ଡେରାବିଶ ବ୍ଲକ ଅଧୀନ ମୁକୁନ୍ଦପୁର ପଞ୍ଚାୟତର ପାଣିଓଳା ଗ୍ରାମର ଅଙ୍ଗନବାଡ଼ି ସହାୟିକା ଚୟନରେ ଅନିୟମିତତା କରାଯାଇଛି। ଏ ଅଭିଯୋଗ ଆଣିଲେ ପାଣିଓଳା ଗ୍ରାମର ମହିଳାମାନେ। ଆଜି ବହୁ ସଂଖ୍ୟକ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳ ନ ପାଇ ଅଭିଯୋଗ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଡାକ ଫାଇଲ୍ରେ ଦେଇଛନ୍ତି। ପାଣିଓଳା ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଚୟନ ପାଇଁ ଗତ 7/9/2022 ତାରିଖରେ ସଭା ନିର୍ଦ୍ଧାରିତ ସମୟରୁ ବିଳମ୍ବରେ କରାଯାଇଥିଲା। ଗାଁର ପାଞ୍ଚ ଜଣ ସହାୟିକା ପଦ ପାଇଁ ବ୍ଲକରୁ ଆସିଥିବା ଅଧିକାରୀଙ୍କୁ ନିଜ ନିଜର ଆବେଦନପତ୍ର ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଓ ଦୁଇଜଣ ବ୍ଲକରୁ ଆସିଥିବା କର୍ମଚାରୀମାନଙ୍କ ସମ୍ମୁଖରେ ଏକ ଧଳା କାଗଜରେ ଦସ୍ତଖତ କରିବା ପାଇଁ କହିଥିଲେ। ଆବେଦନର ସମସ୍ତ କାଗଜକୁ ଏକତ୍ର କରି ରଖିବାକୁ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥିଲା। ଗ୍ରାମର ମହିଳାମାନେ ମଧ୍ୟ ଅଭିଯୋଗ କରିଥିଲେ କି ସମସ୍ତଙ୍କର କାଗଜ ଖୋଲାଯାଉ, ଏହାଦ୍ୱାରା ସମସ୍ତେ ମତ ରଖିବା ପାଇଁ ସହଜ ହେବ ବୋଲି। ଅଧିକାରୀମାନେ ସେମାନଙ୍କର କଥା ଶୁଣିନଥିଲେ, ଫଳରେ ବିଶୃଙ୍ଖଳା ବୃଦ୍ଧି ପାଇଥିଲା ଓ ବ୍ଲକର ଅଧିକାରୀ ସମସ୍ତଙ୍କୁ ଗୃହ ମଧ୍ୟରୁ ବାହାର କରିଦେଇଥିଲେ, ଫଳରେ ମହିଳାମାନେ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ଏଣୁ ଉକ୍ତ ଚୟନ ପ୍ରକ୍ରିୟାକୁ ପୁନଃ ଆଉଥରେ ସୁଚାରୁରୂପେ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି ଗାଁର ଅଧିକାଂଶ ମହିଳା। ସୂଚନା ଅନୁସାରେ ବର୍ତ୍ତମାନର ସରପଞ୍ଚ ପୂର୍ବରୁ ଅଙ୍ଗନବାଡ଼ିର ସହାୟିକା ଭାବେ କାର୍ଯ୍ୟ କରିଥିଲେ, ମାତ୍ର ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଏହି ପଦବୀ ଖାଲି ପଡ଼ିଥିଲା। ହେଲେ ସରପଞ୍ଚ ହେଲା ପରେ ଏବେ ସେ ତାଙ୍କ ନିଜ ଯାଆଙ୍କୁ ଉକ୍ତ ପଦବୀରେ ରଖିବା ପାଇଁ ମସୁଧା ଚଳାଇଛନ୍ତି ବୋଲି ପାଣିଓଳା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ନାଁ ଆଉ ଗାଁ କହିବେ। ସାର୍, ମୋ ନାଁ ଉର୍ମିଳା ମଲ୍ଲିକ, ମୋ ଘର ପାଣିଓଳା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି କାହିଁକି ଆସିଥିଲେ? ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ହେଉଥିଲା, ସେଠି ମାନେ ଆମ କାଗଜ ସବୁ ତଳେ ରଖିକିନା ତାଙ୍କ କାଗଜ ସରପଞ୍ଚ ବସିଛନ୍ତି, ତାଙ୍କ ଆଗରେ ସବୁ ଇଏ କରିକିନା ସରପଞ୍ଚକୁ ଡରିକିନା ସବୁ ତଳେ ରଖିଦେଇକି ଆମ କାଗଜ ତାଙ୍କ କାଗଜ ଉପରେ ରଖିକିନା ଭୋଟ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। କିଏ କାମ କଲେ? ସରପଞ୍ଚ, ବିଡ଼ିଓ, ସମସ୍ତେ ସୁପରଭାଇଜର। ତାପରେ ସେଥିପାଇଁ ଆମେ କହିଲୁ, କମ୍ପ୍ଲେନ୍ କଲୁ ଯେ ଆମ କାଗଜ ଗୁଡ଼ା କାହିଁ ତଳେ ରହିଛି, ତାଙ୍କ କାଗଜ କାହିଁ ଉପରେ ରହିଛି। ସେଇଠି ମାନେ ଘର ଭିତରେ ଆମେ ଦିଦିଙ୍କ ଅଙ୍ଗନବାଡ଼ି ଦିଦି ବି ଅଛନ୍ତି, ଆଉ ସରପଞ୍ଚ, ଆଶା ଦିଦି, ଆଉ ଜଣେ ଦିଦି ବ୍ଲକରୁ ଯାଇଥିଲେ। ଆମେ କହିଲାରୁ ସେ କହିଲେ ପାଟି ଚୁପ୍ କର, ପାଟି ଚୁପ୍ କର କହି ଆମକୁ ସବୁ ଧକା ମାରି ବାହାର କରିଦେଲେ। ଆଜ୍ଞା, ଆପଣଙ୍କ ନାଁ ଆଉ ଗାଁ କହିବେ? ମୋ ନାଁ କବିତା ମଳିକ, ଗାଁ ପାଣିଗୋଳା। ଆମର କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରରେ କାଲି ଭୋଟ ଥିଲା, ଆମେ ଭୋଟ ଯାଇଥିଲୁ ଦେଉ, ଯାଇଥିଲେ ବିଡ଼ିଓ ଦୁଇଜଣ ଯାଇଥିଲେ, ସୁପରଭାଇଜର ବ୍ଲକ୍ ଯାଇଥିଲେ, ସିଡିଓ ଯାଇଥିଲେ, ଆଉ ସେଠି ଭୋଟ ହେଉଥିଲା, ସରପଞ୍ଚ ଥିଲେ ମିତାରାଣୀ ମଳିକ। ଆଉ ସେଠି ଭୋଟ ସେ କହିଲେ କିନା ଆମେ ଆଧାର କାର୍ଡ଼ ନେଇକି ଆସିବୁ, ଆଧାର କାର୍ଡ଼ ନେଇକି ଯିବୁ, ମେମ୍ବର ଟୋକନ୍ ବି ଦିଆହେଲା, ଟୋକନ୍ ଭାଇ ଆସିବେ, ଜଣେ ଜଣେ ଭୋଟ ଦିଆହେବ। ସେଠୁ ଆମେ ସବୁ ବାହାରେ ଅଛୁ, ଆମକୁ କ୍ୟାଣ୍ଡିଡ଼େଟ୍ ମାନେ ଛିଡ଼ା ହେଇଛୁ ବାହାରେ, ଆମକୁ ଡକା ନାହିଁ। ସେଠୁ କ'ଣ କହିଲେ, ଆମେ ସେଠୁ ଭୋଟ ଦେଇକି ଆସିଲେ, ଆମେ ଗଲାବେଳକୁ ଦେଖିଲା ବେଳକୁ ଆମ କାଗଜ ଯେଉଁ ଦିଆ ହେଇଥିଲା ଫର୍ମ, ଆମର ପଟ ମରା ହେଇଛି, ଦେଖିଲା ସେ ଫର୍ମ ତଳେ ଥୁଆ ହେଇଛି ସବୁ, ଯେଉଁ ସରପଞ୍ଚଙ୍କର କ୍ୟାଣ୍ଡିଡ଼େଟ୍ ତାଙ୍କର ଯେଉଁ ଯାହା ଛିଡ଼ା ହେଇଛନ୍ତି ସିଏ ତାଙ୍କରି କାଗଜଟା ଉପରେ ଅଛି, ସେ ସେଇଥିରେ ତାଙ୍କର ସାଇନ୍ ଯିଏ ଯାଉଛନ୍ତି, ଭିଡ଼ିଓ ଭିଡ଼ ହେଇକି ସବୁ ଜଣେ ଜଣେ କେହି ନାହାନ୍ତି, ସମସ୍ତେ ଭିଡ଼ ହେଇକି ଜଣେ ଜଣେ ସେଇ ତାଙ୍କରି ବୟସ୍କ ଲୋକ ଅଛନ୍ତି ଯେ ତାଙ୍କରି ନେଇକି ହାତ ଧରିକି ସାଇନ୍ କରୁଛନ୍ତି। ସେଥିରେ ଅଙ୍ଗନବାଡ଼ି ଦିଦି ଆସୁଛନ୍ତି, ସମସ୍ତେ ୱାର୍ଡ଼ ମେମ୍ବର ସମସ୍ତେ ଥିଲେ ସେଠି। ସେଠୁ ଆମେ ଯେତେବେଳେ କହିଲୁ କ'ଣ ଏଇଟା ଏମିତି କ'ଣ ଭୋଟ୍ ହେଉଛି, ଏମିତି ତ ହେବନି, ଆଉ ନା ନା ଏ ପାଟି ଚୁପ୍ କର, ସବୁ ବାହାରେ ଯାଉ, ଏମିତି ହେବ ସେମିତି ଆମ କଥା। ପାଟି ଚୁପ୍ କର, ଆପଣ ପାଟି ଚୁପ୍ କଲେ ଅଙ୍ଗନବାଡ଼ି ଦିଦି କହିଲେ ପାଟି ଚୁପ୍, ସମସ୍ତେ ପାଟି ଚୁପ୍ ଅଙ୍ଗନବାଡ଼ି ଦିଦି ନା କିଷ୍ଣା ତାପରେ କ'ଣ କହିଲେ, ସମସ୍ତେ ପାଟି ଚୁପ୍ କର, ଆଉ ଏମିତି ପାଟି ଚୁପ୍ କର ନା। ଆମେ କହିଲୁ କାହିଁ ଏମିତି ଭୋଟ୍ଟା ହେବନି, ଭୋଟ୍ ଯେମିତି ଆମର ହୁଏ ଯାଏ ଜଣେ ଜଣକୁ ଆସିବେ, ଏଠି ଭୋଟ୍ଟା ଦିଆହେବ, ସରପଞ୍ଚ ସେଠି ଆଗରେ ବି ଅଛି, ବସିଛନ୍ତି ସରପଞ୍ଚ। ସେଠୁ ଆମେ କହିଲା ବି ସେ ସେଠୁ ପାଟିତୁଣ୍ଡ କରି ନାଇଁ ଆଉ ହେଇପାରିବିନି ହେଇପାରିବିନି କହିକି ସବୁ କାଗଜପତ୍ର ସବୁ ଗୋଟେଇ ଗାଟେଇ ବୋଲେ ଯେମିତି ହୁଏ ଭୋଟ୍ଟା ସେମିତି କରନ୍ତୁ, କହିଲେ କିନା ନା ଆଉ ହେଇପାରିବିନି ହେଇପାରିବିନି, ଆମେ କଥା ମାନିଲେନି, ସେଠୁ ସବୁ କାଗଜପତ୍ର ଜାକି ଜୁକି ସବୁ ରଖିଦେଲେ। ହଁ, ସେଇଠି ଯେ ଆମର କାଗଜପତ୍ର ନେଇକି ଆସିଲେ ଆମ ଅନୁରୋଧ ରଖନ୍ତୁ, କି ଆମେ ଗରିବରେ ଚାହୁଁଛୁ ଆମେ ନିଜକୁ କରିବା ପାଇଁ ସେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସନ୍ତୋଷ ପତ୍ରଙ୍କ ରିପୋର୍ଟ ସକାଳ ଖବର।